ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ ସରୋଥମୀ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ଆର୍ ଷ୍ଟଡି ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ପ୍ଲସ୍ ଟୁ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ତ ସେମାନଙ୍କ ପାଇଁ ସବୁଠୁ ବଡ଼ ଖୁସି ଖବର ଯେ ସେମାନଙ୍କର ପରୀକ୍ଷା ତାରିଖ ଏବଂ ତା ସହିତ ଆପଣମାନଙ୍କର ପ୍ରୋଗ୍ରାମ୍ ବା ଟାଇମ୍ ଟେବୁଲ୍ ଅଲରେଡ଼ି ଆପଣମାନଙ୍କର ପବ୍ଲିଶ୍ ହୋଇସାରିଛି। ତ କେଉଁଦିନ ଆପଣଙ୍କର ପରୀକ୍ଷା ଆରମ୍ଭ ହେବ ଏବଂ କେଉଁଦିନ କେଉଁ ସବଜେକ୍ଟ ଅଛି, ତା ସହିତ ଆପଣମାନଙ୍କର ପ୍ରାକ୍ଟିକାଲ୍ କେବେଠୁ ଷ୍ଟାର୍ଟ ହେବ, ପରୀକ୍ଷା କେବେ ସରିବ, ତ ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତା ସହିତ ଭିଡ଼ିଓଟିକୁ ଅତିମାତ୍ରାରେ ସେୟାର୍ କରନ୍ତୁ ଏବଂ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ରଖିବେ। ଚାଲନ୍ତୁ ଡେରି ନକରି ଦେଖିବା କ'ଣ ରହିଛି ଏକ୍ଜାମ୍ ସେଡ୍ୟୁଲ୍। ଫ୍ରେଣ୍ଡସ୍, ଦେଖନ୍ତୁ 2020 ମସିହାରେ ହେବାକୁ ଯାଉଥିବା ପ୍ଲସ୍ ଟୁ ଏକ୍ଜାମ୍ ଆପଣମାନଙ୍କର March 3 ଆରମ୍ଭ ହେବ, ଯାହାକି ଆପଣମାନଙ୍କର କାଉନସିଲ୍ ଅଫ୍ ହାୟର ସେକେଣ୍ଡାରୀ ଏଜୁକେସନ୍ ମିନ୍ସ CHSE ପକ୍ଷରୁ ଶୁକ୍ରବାର ଦିନ ଆପଣମାନଙ୍କର ଘୋଷଣା ସରିଛି। ତ ସେହି ଅନୁସାରେ ଆପଣମାନଙ୍କର ସାଇନ୍ସ ଷ୍ଟ୍ରିମ୍ ଏକ୍ଜାମିନେସନ୍ ଆପଣମାନଙ୍କର March 3 ଆରମ୍ଭ ହେବ ଏବଂ ଆପଣଙ୍କର March 28 ଶେଷ ହେବ। ଏବଂ ଦେଖନ୍ତୁ, ସେହିପରି ଆପଣମାନଙ୍କର ପ୍ଲସ୍ ଟୁ କମର୍ସ ପିଲାମାନଙ୍କ କଥା ଯଦି କୁହାଯିବ, କମର୍ସ ପିଲାମାନଙ୍କର ପରୀକ୍ଷା March 4 ଆରମ୍ଭ ହୋଇ March 26 ଦିନ ଶେଷ ହେବ। ତା ସହିତ ଆପଣମାନଙ୍କର ଆର୍ଟ୍ସ ପିଲାମାନଙ୍କ ପାଇଁ ରହିଛି, ଦେଖନ୍ତୁ March 4 ଆରମ୍ଭ ହୋଇ March 27 ଦିନ ଆପଣଙ୍କର ଶେଷ ହେବ। ତା ସହିତ କାଉନସିଲ୍ ଏକ୍ଜାମିନେସନ୍ କଣ୍ଟ୍ରୋଲର ଶ୍ରୀ ବିଜୟ କୁମାର ସାହୁ ଏହା ଅବଗତ କରାଇଛନ୍ତି ଯେ ଚଳିତ ବର୍ଷ ସମୁଦାୟ ଆର୍ଟ୍ସ, କମର୍ସ ଏବଂ ସାଇନ୍ସରେ 3,41,000 ପିଲା ଫର୍ମ ଫିଲଅପ୍ କରିଛନ୍ତି। ଏବେ ଚାଲନ୍ତୁ ଦେଖିବା ଆପଣଙ୍କର ପ୍ରାକ୍ଟିକାଲ୍ ଏକ୍ଜାମ୍ କେବେଠୁ ଷ୍ଟାର୍ଟ ହେବ। ଦେଖନ୍ତୁ, ଆପଣମାନଙ୍କର ପ୍ରାକ୍ଟିକାଲ୍ ଏକ୍ଜାମ୍ January 27 ଆରମ୍ଭ ହୋଇ February 5 ସରିବ। ଏବେ ଚାଲନ୍ତୁ ଦେଖିନେବା ଏକ୍ଜାମିନେସନ୍ ପ୍ରୋଗ୍ରାମ୍ ବା ଏକ୍ଜାମ୍ ସେଡ୍ୟୁଲ୍ କ'ଣ ରହିଛି। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନଙ୍କୁ ମୁଁ ସାଇନ୍ସ ଷ୍ଟ୍ରିମ୍ରେ କହି ରଖୁଛି। ଦେଖନ୍ତୁ, ସାଇନ୍ସ ଷ୍ଟ୍ରିମ୍ରେ March 3 ଏକ୍ଜାମିନେସନ୍ ଆରମ୍ଭ ହେବ। ତା ସହିତ ଦେଖନ୍ତୁ, March 3 ଦିନ ଆପଣଙ୍କର MIL ଓଡ଼ିଆ ପେପର୍ ରହିଛି, March 4 ଦିନ ଅଲ୍ଟରନେଟିଭ୍ ଇଂଲିଶ ରହିଛି, March 6 ଦିନ ଇଂଲିଶ ରହିଛି, March 11 ଦିନ ମ୍ୟାଥମେଟିକ୍ସ ରହିଛି, March 13 ଦିନ ଇଣ୍ଟିଗ୍ରେଟେଡ଼୍ ଭୋକେସନାଲ୍ ପେପର୍ ରହିଛି। ତାପରେ ଦେଖନ୍ତୁ, March 14 ଦିନ ଆପଣମାନଙ୍କର ଫିଜିକ୍ସ ପେପର୍ ରହିଛି, March 17 ଦିନ ଆପଣମାନଙ୍କର କେମିଷ୍ଟ୍ରି ପେପର୍ ରହିଛି, March 18 ଦିନ ଜିଓଲୋଜି ରହିଛି, March 19 ଦିନ ଦେଖନ୍ତୁ ଆପଣମାନଙ୍କର ଇଲେକ୍ଟିଭ୍ ସାଂସ୍କ୍ରିଟ୍ ରହିଛି, March 20 ଦିନ ଆପଣମାନଙ୍କର IT କମ୍ପ୍ୟୁଟର ସାଇନ୍ସ, ତା ସହିତ ଆପଣମାନଙ୍କର ବାୟୋଟେକ୍ନୋଲୋଜି ପେପର୍ ରହିଛି। ତାପରେ ଦେଖନ୍ତୁ, March 21 ଦିନ ଆପଣମାନଙ୍କର ଅଦର ML ରହିଛି, March 23 ଦିନ ବାୟୋଲୋଜିର ରେଗୁଲାର ଏବଂ ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ ପେପର୍ 1 ମିନ୍ସ ଆପଣମାନଙ୍କର ବଟାନୀ ରହିଛି। ତାପରେ ଦେଖନ୍ତୁ ଆପଣମାନଙ୍କର March 24 ଦିନ ଇକୋନୋମିକ୍ସ ରହିଛି, March 25 ଦିନ ଆପଣମାନଙ୍କର ଷ୍ଟାଟିଷ୍ଟିକ୍ସ ରହିଛି, March 26 ଦିନ ଭୋକେସନାଲ୍ ଟ୍ରେଡ୍ ଏକ୍ଜାମ୍ ଅଛି। ତାପରେ ଦେଖନ୍ତୁ, March 27 ଦିନ ଜିଓଗ୍ରାଫି ଅଛି। ତାପରେ ଦେଖନ୍ତୁ ଆପଣମାନଙ୍କର March 28 ବାୟୋଲୋଜି ପେପର୍ 2 ଜୁଲୋଜି ପେପର୍ ଆପଣମାନଙ୍କର ରହିଛି। ତ ଏଇ ଥିଲା ସାଇନ୍ସ ପିଲାମାନଙ୍କ ପାଇଁ ଏକ୍ଜାମ୍ ସେଡ୍ୟୁଲ୍। ତାପରେ ଦେଖନ୍ତୁ ଆପଣମାନଙ୍କର କମର୍ସ ପିଲାମାନଙ୍କ ପାଇଁ କ'ଣ ରହିଛି। ଦେଖନ୍ତୁ, କମର୍ସ ପିଲାମାନଙ୍କ ପାଇଁ ସାଧାରଣତଃ ମାର୍ଚ୍ଚ 4 ଏକ୍ଜାମିନେସନ୍ ଷ୍ଟାର୍ଟ ହେବ, ଯାହାକି ଆପଣମାନଙ୍କର 4 ଦିନ MIL ଓଡ଼ିଆ ବା ଅଲ୍ଟରନେଟିଭ୍ ଇଂଲିଶ ପେପର୍ ରହିଛି। ତାପରେ ଦେଖନ୍ତୁ, March 7 ଦିନ ଇଂଲିଶ ପେପର୍ ରହିଛି, March 12 ଦିନ ଆକାଉଣ୍ଟିଂ ପେପର୍ ରହିଛି, March 13 ଦିନ ଇଣ୍ଟିଗ୍ରେଟେଡ଼୍ ଭୋକେସନାଲ୍ ପେପର୍ ରହିଛି। ତାପରେ ଦେଖନ୍ତୁ, March 16 ଦିନ ବିଜନେସ୍ ମ୍ୟାଥମେଟିକ୍ସ ଆଣ୍ଡ ଷ୍ଟାଟିଷ୍ଟିକ୍ସ ରହିଛି, March 18 ଦିନ ବିଜନେସ୍ ଷ୍ଟଡିଜ୍ ଆଣ୍ଡ ମ୍ୟାନେଜମେଣ୍ଟ ରହିଛି, March 20 ଦିନ IT ରହିଛି। ତାପରେ ଦେଖନ୍ତୁ, March 21 ଦିନ ଅଦର ML ରହିଛି, March 24 ଦିନ ଆପଣମାନଙ୍କର ମ୍ୟାନେଜମେଣ୍ଟ ଆକାଉଣ୍ଟିଂ, କଷ୍ଟିଂ ଆକାଉଣ୍ଟିଂ, ତାପରେ ଆପଣମାନଙ୍କର ଇନ୍ସୁରାନ୍ସ, ତାପରେ ଆପଣମାନଙ୍କର ରହିଛି ରୁରାଲ୍ ଡେଭଲପମେଣ୍ଟ, କମ୍ପ୍ୟୁଟର ଆପ୍ଲିକେସନ୍ ଆଣ୍ଡ ବିଜନେସ୍ ଇକୋନୋମିକ୍ସ। ତାପରେ ଦେଖନ୍ତୁ, March 26 ଦିନ ଭୋକେସନାଲ୍ ଟ୍ରେଡ଼୍ରେ ଏକ୍ଜାମ୍ ରହିଛି। ଇଏ ଥିଲା ଆପଣମାନଙ୍କ ପାଇଁ କମର୍ସ ପିଲାମାନଙ୍କ ପାଇଁ ଏକ୍ଜାମ୍ ସେଡ୍ୟୁଲ୍। ତାପରେ ଦେଖନ୍ତୁ ଆପଣଙ୍କର ଆର୍ଟ୍ସ ପାଇଁ କ'ଣ ରହିଛି, ଆର୍ଟ୍ସ ପିଲାମାନଙ୍କ ପାଇଁ ଏକ୍ଜାମ୍ ସେଡ୍ୟୁଲ୍। ଦେଖନ୍ତୁ, ଆର୍ଟ୍ସ ପିଲାମାନଙ୍କର March 4 ଦିନ ଏକ୍ଜାମ୍ ଷ୍ଟାର୍ଟ ହେବ, ଯାହାକି ପ୍ରଥମ ଦିନ ଆପଣମାନଙ୍କର ରହିଛି MIL ଓଡ଼ିଆ ବା ଅଲ୍ଟରନେଟିଭ୍ ଇଂଲିଶ।
ତାପରେ ଦେଖନ୍ତୁ ମାର୍ଚ୍ଚ 7 ତାରିଖ ଦିନ ଇଂଲିଶ ରହିଛି, ମାର୍ଚ୍ଚ 11 ତାରିଖ ଦିନ ମ୍ୟାଥମେଟିକ୍ସ ଆଣ୍ଡ ହୋମ୍ ସାଇନ୍ସ ରହିଛି, ତାପରେ ଦେଖନ୍ତୁ ମାର୍ଚ୍ଚ 12 ତାରିଖ ଦିନ ପଲିଟିକାଲ୍ ସାଇନ୍ସ ରହିଛି, ମାର୍ଚ୍ଚ 13 ତାରିଖ ଦିନ ଇଣ୍ଟିଗ୍ରେଟେଡ୍ ଭୋକେସନାଲ୍ ପେପର୍ ରହିଛି, ମାର୍ଚ୍ଚ 16 ତାରିଖ ଦିନ ହିଷ୍ଟ୍ରି ରହିଛି, ତାପରେ ଦେଖନ୍ତୁ ମାର୍ଚ୍ଚ 18 ତାରିଖ ଦିନ ଆପଣମାନଙ୍କର ଏଜୁକେସନ୍ ରହିଛି, ତା ସହିତ ଇଣ୍ଡିଆନ୍ ମ୍ୟୁଜିକ୍ ମଧ୍ୟ ରହିଛି, ତାପରେ ଦେଖନ୍ତୁ ମାର୍ଚ୍ଚ 19 ତାରିଖ ଦିନ ଲାଙ୍ଗୁଏଜ୍ ଅପ୍ସନାଲ୍ ଆପଣମାନଙ୍କର ରହିଛି, ତାପରେ ଦେଖନ୍ତୁ ଆପଣମାନଙ୍କର ମାର୍ଚ୍ଚ 20 ତାରିଖ ଦିନ ଆଇଟି ରହିଛି, ମାର୍ଚ୍ଚ 21 ତାରିଖ ଦିନ ଅଦର୍ ଏମ୍ଆଇଏଲ୍ ରହିଛି, ମାର୍ଚ୍ଚ 24 ତାରିଖ ଦିନ ଇକୋନୋମିକ୍ସ ଆଣ୍ଡ IRPM ରହିଛି, ତାପରେ ଦେଖନ୍ତୁ ଆପଣମାନଙ୍କର ମାର୍ଚ୍ଚ 25 ତାରିଖ ଦିନ ଷ୍ଟାଟିଷ୍ଟିକ୍ସ ଆନ୍ଥ୍ରୋପୋଲୋଜି ତା ସହିତ ସୋସିଓଲୋଜି ଏକ୍ଜାମିନେସନ୍ ରହିଛି, ତାପରେ ଦେଖନ୍ତୁ ମାର୍ଚ୍ଚ 26 ତାରିଖ ଦିନ ଭୋକେସନାଲ୍ ଟ୍ରେଡ଼୍ରେ ଅଲ୍ ସବଜେକ୍ଟରେ ଆପଣମାନଙ୍କର ଏକ୍ଜାମ୍ ରହିଛି, ତାପରେ ଦେଖନ୍ତୁ ଆପଣମାନଙ୍କର ମାର୍ଚ୍ଚ 27 ତାରିଖ ଦିନ ଜୋଗ୍ରାଫି ଆଣ୍ଡ ଲଜିକ୍ ଏକ୍ଜାମିନେସନ୍ ରହିଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଡିଟେଲ୍ସ ଏକ୍ଜାମ୍ ସେଡ୍ୟୁଲ୍ ଯାହାକି ମୁଁ ଆପଣମାନଙ୍କୁ ପ୍ରଦାନ କଲି। ତ ଦୟାପୂର୍ବକ ଭିଡ଼ିଓଟିକୁ ନିଶ୍ଚିତ ସେୟାର କରନ୍ତୁ ଏବଂ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ପ୍ରଦାନ କରନ୍ତୁ ଏବଂ ଏଇଭଳି ଅପଡ଼େଟ୍ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇବା ପାଇଁ ହେଲେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।